अर्गस माध्यम प्रथम फास्ट विजुआल आप देखिपे प्रथम विजुआल जहाँ गाड़ी पहुँच सारे साउथ आफ्रिका टीम रहा जहाँ कहुचे कहु क्योंकि बस रखिए देखते ये प्रथम फास्ट विजुआल पहुँची सारे टीम साउथ आफ्रिका एवं ये प्रथम फास्ट विजुआल आप देखिपे टीम रो प्लेयर माने ओलाउं धीरे धीरे जड़े पर जड़े ओलाउं प्रथम सुरक्षाकर्मी परवर्ती अवस्था टीम रो मेंबर माने ओलाउं निश्चित भाव जो प्लेयर माने रही सी ओलाउं देखो ये सीधा सड़क दृश्य देखो साउथ टीम पहुँच सारे और किसी समय अपेक्षा जो तार अंत घटी और प्लेयर माने पहुँची गले कि समय प्राक्ट करेंगे देखो गोटे पर गोटे प्लेयर माने कोविड कटकणापी निजे मास्क पिंधि मास्क समस्ते परिधान कर देखु गोटे पटे गोटे प्लेयर माने ओलाउं बस रु देखु सोशल डिस्टेंस भी मेंटेन करते श्रृंखलित आप देखु जन जड़े प्लेयर ओलाउं प्रवेश कर सीए एंट्री पॉइंट आपको देखा देखु जहाँ मेंबर माने अच्छा से माने एंट्री कर प्लेयर माने एंट्री कर सारे निश्चित भाव जो प्लेयर माने रही देखु जो प्लेयर माने से माने किबड़ी शांति श्रृंखला ढंग से सोशल डिस्टेंस मेंटेन करुछंती मास्क पिंधि समस्ते निश्चित भाव में कहींपर जो प्लेयर माने आसिले समस्ते देखापी बेस उत्साह सहित देखु दर्शक माने रही अपेक्षा करते तेणु तार अंत घटी डिकक जाऊँ देखु सीधा दृश्य डिकक ओल्ल सहित अन्य जो प्लेयर माने से माने ओलाउं तेणु गोटे उत्साह सहित समस्ते अपेक्षा करते प्लेयर माने के आसबे और प्लेयर माने आसिक प्राक्टिस करेंगे तार अंत घटी ऑफिशियल्स माने रही से सहित आने प्रवेश करश्चित भाव देखते कैप्टेन शेष कैप्टेन निजे आसुंच बाबू माझी रही दलर कैप्टेन सी ओल्ल निश्चित भाव में सी तक दल को लेकिन पहुँचले प्राक्टिस करेंगे निश्चित भाव में कौटना कौटी जो अपेक्षा रही है तार अंत घटी और टीम पूरा टीम प्रवेश कर सारी ओसी ग्राउंड भितर और किसी समय अपेक्षा से माने निजे प्राक्टिस करेंगे और जो सुरक्षा बाहन मैंने अच्छे से माने पूरा तदारख करते टीम किभली आसव कि प्राक्टिस कर पुणी जावा समय कड़ा सुरक्षा बल भितर प्रवेश कर निश्चित भाव में देखो तर जो अंपायर मैंने रही जो ऑफिशियल्स मैंने रही जो किड्स रही किड्स गुड़िक बैग गोटे गाड़ी आसी जो थे बैट टू आरंभ कर जहाँ जहाँ आवश्यक प्राक्ट समय से सब आसी आउ गोटे गाड़ी में निश्चित भाव में पूरा प्रस्तुति सह साउथ आफ्रिका टीम प्राक्ट पहुँची निश्चित भाव में कौटना कौटी जो प्राक्टिस टीम पहुँची निश्चित भाव में तीन घंटा समय कहु गोटे पाखापाखि चार्टा समय पर्यंत से रे परवर्त अवस्था भारतीय दल पांचटा बेले पहुँचे और आठटा पर्यंत प्राक्ट करेंगे तेणु कड़ा टक्कर हम कारण पिच बैटिंग को सुहला भाई करेणु पिच क्रिएटर कहवा कथा बैटिंग को सुहाइबा जेहेतु पूरा फ्लड लाइट मैच कर तेणु टी ड्यू फैक्टर तो निश्चिंत भाव में कारण जो भाई पूरा फ्लड लाइट मैच कराती दसटा पर ड्यू फैक्टर रेणु गोटे बड़ कथा टॉस हूँ इंपोर्टेंट जदि भारतीय दल टॉस जीत चेस कर भाव में गोटे पॉजिट हम कारण आप जानते पूर्व मैच जो भाई 211 रन करते कि परवर्त साउथ चेस कर से ही अवस्था देखा तो टॉस ही वाइटल रही भारतीय दल टॉस जीतुची प्रथम बोलिंग करुच्ची आराम से चेस कर जहाँ क्रिकेट एनालिसिस मैंने रही है पूर्वतन क्रिकेट मैंने रही है से माने कहते तेणु गोटे हूँ बड़ कथा बार बैटे जदि कह भारतीय दल और 27 टी पाखापाखि मैच अंतर्त मैच होती दुईट मैच बातिल होनेक मैच भारत जीती जहाँ भारत पर बार बैटी गोटे लकी सब्यस्त होती भाव में जो प्लेयर मैंने रही जो जो कर्मचारी मैंने ओसीए कर्मचारी अच्छा आसभाव जो किड्स गुड़िक रही है देखते जाने कि प्लेयर्स मान किड्स गुड़िक रही से जाऊँ निश्चित भाव में समस्त कर्मचारी उपस्थित अच्छा प्लेयर मैंने उपस्थित अच्छा निश्चित भाव में कहींपर जो ऑफिशियल ओसीए रे ऑफिशियल्स मैंने अच्छा से माने उपस्थित सर कौन कहे केपेक्षा रही है टीम के पहुँचे और कैसे खुशी है टीम पहुँचल साउथ आफ्रिका टीम बढ़िया खुशी कथा अडियंस मैंने देखिए आप पाँच नंबर गैलरी फुल होगा नेक्स्ट
ଭଲ ଆମେ କାଲି ଯାଇଥିଲୁ ମେଫେୟର ସାଉଥ ଆଫ୍ରିକା ପ୍ଲେୟର ମାନଙ୍କ ସାଙ୍ଗେ ଦେଖା କରୁଥିଲୁ ସେ ସାଉଥ ଆଫ୍ରିକା ପ୍ଲେୟର ଭାରି ଖୁସ୍ ଆରେଞ୍ଜମେଣ୍ଟ ଦେଖିକରି ଦର୍ଶକ ମଧ୍ୟ ଖଚାଖଚ ଭିଡ଼ ଦେଖିବା ପାଇଁ ପ୍ଲେୟର ମାନଙ୍କ ପାଖରୁ ଦେଖିଥିବେ ଟିକେଟ୍ କାଉଣ୍ଟର କେମିତି ଭିଡ଼ ଥିଲା ଲେଡ଼ିଜ୍ ମାନଙ୍କ ଭିଡ଼ କେମିତି ଥିବା ନୂଆ ଗୋଟେ ପୁରା ରୂପରେ ହେଇଛେ ସେଣ୍ଟି ହେଉଛେ ଏଲ୍ ଇ ଡ଼ି ଲାଇଟ୍ ହେଇଛେ ବାରବାଡ଼ି ନୂଆ ରୂପରେ ଗୋଟେ କେତେ କ୍ରେଜ୍ ରହିଛି ପୁରା ପୁରା 100% ନିଶ୍ଚିତ ଭାବରେ କ୍ରେଜ୍ ରହିଛି କ୍ରିକେଟର ଯାହା ସୂଚନା ଦେଉଥିଲେ ନିଶ୍ଚିତ ଭାବରେ ବଡ଼ କଥା ହେଉଛି ଯେଉଁ ଟିମ୍ ପହଞ୍ଚିଛି ସେ କହୁଥିଲେ ଟିକେଟ୍ ସରିଯାଇଛି ଟିକେଟ୍ର ଚାହିଦା ଏତେ ରହିଥିଲା କି କ୍ରେଜ୍ କଟକରେ ଦେଖିବାକୁ ମିଳିଛି ଏବଂ ଟିମ୍ ଯେତେବେଳେ ପହଞ୍ଚିଛି ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ତାଙ୍କର ଯେଉଁ କହୁଥିଲେ ନୂଆ ରୂପରେଖରେ ବାରବାଟୀ ପ୍ରସ୍ତୁତ ହୋଇଛି ସେ ନୂଆ ଅନୁଭୂତି ଯେଉଁ ପ୍ଲେୟାରମାନେ ଅଛନ୍ତି ନୂଆ ଅନୁଭୂତି ନେଇକି ଯିବେ ଆପଣ ଏଣ୍ଟ୍ରି ପଏଣ୍ଟ କଥା କୁହନ୍ତୁ ଯେଉଁଭଳି କରାଯାଇଛି ପ୍ରଥମ ଥର ପାଇଁ ଏସିଆରେ ନୂଆ ରୂପରେଖ କରାଯାଇଛି ଏଣ୍ଟ୍ରି ପଏଣ୍ଟରେ ଏବଂ ଆପଣ କ୍ଲକ୍ ଟାୱାର କଥା କୁହନ୍ତୁ କ୍ଲକ୍ ଟାୱାର ମଧ୍ୟ ପୁରା ସମ୍ପୂର୍ଣ୍ଣ ରଙ୍ଗ ଦିଆଯାଇ ନୂଆ କରାଯାଇଛି ତା ସହିତ ଗ୍ୟାଲେରୀ ଯେଉଁ ରହିଛି ତା ସହିତ ଯେଉଁ ଖେଳାଳିମାନେ ରହିଛନ୍ତି ତା ଡ୍ରେସିଂ ରୁମ୍ କଥା କୁହନ୍ତୁ ତାକୁ ମଧ୍ୟ ଗୋଟେ ନୂଆ ଅତ୍ୟାଧୁନିକକରଣ କରାଯାଇଛି ତେଣୁ ପ୍ଲେୟାରମାନେ କିଭଳି ଆସିଛନ୍ତି ଓସିଏକୁ ଆସିବେ ଏବଂ ନୂଆ ଗୋଟେ ଅନୁଭୂତି ନେଇକି ଯିବେ ଯେଉଁ ଆତିଥ୍ୟ ପ୍ରଦାନ କରାଯିବ ତାକୁ କିଭଳି ଅଧିକରୁ ଅଧିକ ଭଲା କରାଯାଇପାରିବ ସେଥିପାଇଁ ମଧ୍ୟ ଗୋଟେ ଓସିଏ ପ୍ରସ୍ତୁତି କରିଛି ଏବଂ ନିଶ୍ଚିତ ଭାବରେ ଗୋଟେ ଗ୍ୟାଲେରୀ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ ତା ଭିତରେ ଯେଉଁ ପ୍ଲେୟାରମାନେ ପୁରା ରହିଛନ୍ତି ବାରବାଟୀ ଯେତେ ମ୍ୟାଚ୍ ଖେଳ ହୋଇଛି ଯେତେ ପ୍ଲେୟାର ଆସିଛନ୍ତି ତାଙ୍କର ଜର୍ସି କଥା କୁହନ୍ତୁ ତାଙ୍କର ବ୍ୟାଟ୍ କଥା କୁହନ୍ତୁ ତାଙ୍କ ସିଗ୍ନେଚର୍ କଥା କୁହନ୍ତୁ ତାଙ୍କ ବଲ୍ କଥା କୁହନ୍ତୁ ତାଙ୍କ କିପର୍ ଗ୍ଲୋଭ୍ସ କଥା କୁହନ୍ତୁ ତାଙ୍କ ଜୋତା କଥା କୁହନ୍ତୁ ଗୋଟେ ଗ୍ୟାଲେରୀ ମଧ୍ୟ ପ୍ରସ୍ତୁତ କରାଯାଇଛି ଓସିଏରେ ନିଶ୍ଚିତ ଭାବରେ ଗୋଟେ ନୂଆ ଅନୁଭୂତି ଭିତରେ ଏଥରକ ମ୍ୟାଚ୍ ଖେଳ ହେଉଛି ଏବଂ ଯଦି ଦର୍ଶକଙ୍କ କଥା କହିବା ନୂଆ ଗୋଟେ କ୍ରେଜ୍ ରହିଛି ଦର୍ଶକଙ୍କ ଭିତରେ କି ଟିମ୍ ଇଣ୍ଡିଆ ପହଞ୍ଚିବ ଯେତେବେଳେ ଆହୁରି ଭିଡ଼ ଦେଖିବାକୁ ମିଳିବ କାରଣ ଇଏ ତ ସାଉଥ୍ ଆଫ୍ରିକା ଟିମ୍ ପହଞ୍ଚି ଇଏ ଭିଡ଼ ଦେଖିକି ଆପଣ ଅନୁମାନ କରୁଥିବେ କଟକର କ୍ରେଜ୍ କେତେ ରହିଛି ଅନ୍ୟ ଭାରତୀୟ ଦଳ ପହଞ୍ଚି ନିଶ୍ଚିତ ଭାବରେ ଭାରତୀୟ ଦଳଙ୍କର ଅନେକ ଫ୍ୟାନ୍ ରହିଛନ୍ତି ଯେଉଁମାନେ ଟିକିଏ କିଛି ସମୟର ଯେଉଁ ମୁହୂର୍ତ୍ତ ରହିଛି ଟିକିଏ ଝଲକ ପାଇବା ପାଇଁ ମଧ୍ୟ ସେମାନେ ରାସ୍ତା କଡ଼ଠୁ ଆରମ୍ଭ କରିକି ସବୁଠି ଠିଆ ହୋଇଥିବେ ଆପଣ ଦେଖିବେ ସେ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଇବୁ କି ଭାରତୀୟ ଦଳର ଯେଉଁ ଫ୍ୟାନ୍ ରହିଛନ୍ତି କେତେ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି ନିଶ୍ଚିତ ଭାବରେ କହିପାରିବା ଆସନ୍ତାକାଲି ଯେହେତୁ ମ୍ୟାଚ୍ 7ଟାରେ ଖେଳ ହେଉଛି ନିଶ୍ଚିତ ଭାବରେ 3ଟା ବେଳୁ ଗେଟ୍ ଖୋଲିବ ସେତେବେଳେ ମଧ୍ୟ ବହୁତ କ୍ରେଜ୍ ଦେଖିବାକୁ ମିଳିବ ଅନେକ ପ୍ଲେୟାରମାନେ ଅଛନ୍ତି ଯେଉଁ ତାଙ୍କ ପସନ୍ଦର ଖେଳାଳି ଯେଉଁମାନେ ଅଛନ୍ତି ତାଙ୍କର ଜର୍ସି ପିନ୍ଧିକି ପ୍ଲେୟାରମାନଙ୍କୁ ନିଶ୍ଚିତ ଭାବରେ ଯେଉଁ ବାରବାଟୀ ଷ୍ଟାଡିୟମ୍ ବାହାରେ ମଧ୍ୟ ବିଶ୍ୱଜିତ ଦେଖନ୍ତୁ ଟି ଟ୍ୱେଣ୍ଟିର ଯଦି ଆମେ ରେକର୍ଡ ଦେଖିବା ଯେତେବେଳେ ଫାର୍ଷ୍ଟ ଟି ଟ୍ୱେଣ୍ଟି ଖେଳାଯାଇଥିଲା ବାରବାଟୀରେ 2015ରେ ଏବଂ 2017ରେ ସେକେଣ୍ଡ ଖେଳାଯାଇଥିଲା ଶ୍ରୀଲଙ୍କା ବିପକ୍ଷରେ ଯଦି କହିବା ଟିମ୍ ଇଣ୍ଡିଆର ଯେଉଁ ଭିକ୍ଟ୍ରି ରହିଥିଲା 93 ରନ୍ରେ ଜିତିଥିଲା ଟିମ୍ ଇଣ୍ଡିଆ ତାପରେ ହୁଏତ ଯଦି ଆମେ କହିବା ବହୁ ବର୍ଷ ପରେ ପୁଣି ଥରେ ବାରବାଟୀକୁ ଫେରିଛି ଟି ଟ୍ୱେଣ୍ଟି ମ୍ୟାଚ୍ ଏକ ତ ଫଟାଫଟ କ୍ରିକେଟ୍ କମ୍ ଓଭର ବିଶିଷ୍ଟ ଖେଳ ଏବଂ ତା ସହିତ ଛକା ଚୌକାର ଯେଉଁ ମଜା ଦେଖିବାକୁ ମିଳିବ ଆପଣ ଯେମିତି କହୁଛନ୍ତି ପ୍ରାକ୍ଟିସ୍ ପାଇଁ ତ ଖେଳାଳି ଆସିଛନ୍ତି କିନ୍ତୁ ତାଙ୍କୁ ଦେଖିବା ପାଇଁ ମଧ୍ୟ ଯେଉଁ ଫ୍ୟାନ୍ମାନଙ୍କର ଯେଉଁ ଭିଡ଼ ଆଜିଠାରୁ ହିଁ ପରିଲକ୍ଷିତ ହେଉଛି କି କେତେ ରହିଛି କ୍ରିକେଟ୍ରେ କ୍ରେଜ୍ ତ ବାରବାଟୀରେ ଟି ଟ୍ୱେଣ୍ଟିର ରେକର୍ଡକୁ ନେଇକି ଆପଣ କ'ଣ କହିବେ ନିଶ୍ଚିତ ଭାବରେ ଦେଖନ୍ତୁ ବାରବାଟୀରେ ଟି ଟ୍ୱେଣ୍ଟି ରେକର୍ଡ ଦେଖିବା 2ଟି ମ୍ୟାଚ୍ ଖେଳ ହୋଇଛି ବାରବାଟୀରେ ଏବଂ ଗୋଟିଏ ମ୍ୟାଚ୍ ସାଉଥ୍ ଆଫ୍ରିକା ସହିତ 2015ରେ ଯେଉଁ ମ୍ୟାଚ୍ ହୋଇଥିଲା ସେଥିରେ ଭାରତ ଗୋଟେ ନୈଶଜନକ ପ୍ରଦର୍ଶନ କରିଥିଲା ସେତେବେଳେ ସ୍ଥିତି ଯଦି ଆପଣ ଦେଖିବେ ସେତେବେଳେ ସ୍ଥିତି ମଧ୍ୟ ଖରାପ ହୋଇଥିଲା ପାଣି ବୋତଲ ପାଣି ପାଉଚ୍ ମାଡ଼ ହୋଇଥିଲା ଯେତେବେଳେ ଭାରତ ହାରିଥିଲା ନିଶ୍ଚିତ ଭାବରେ ଶ୍ରୀଲଙ୍କା ସହିତ ଗୋଟେ ମ୍ୟାଚ୍ ହୋଇଥିଲା ସେଥିରେ ବିଜୟ ଲାଭ କରିଛି ଇଏ ଆଉଥରେ ଦ୍ୱିତୀୟ ଗସ୍ତ ସାଉଥ୍ ଆଫ୍ରିକାର ଯେତେବେଳେ ଯେଉଁ ଫ୍ୟାନ୍ମାନେ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରମା କେତେ ଏକ୍ସାଇଟମେଣ୍ଟ ଯେତେବେଳେ ସାଉଥ୍ ଟିମ୍ ପହଞ୍ଚିଲା ପାଖରୁ ଦେଖିଲେ ଖେଳାଳି ଆମେ ବହୁତ ଏକ୍ସାଇଟମେଣ୍ଟ ଆମେ ସକାଳୁ 6ଟାରୁ ଆସି ୱେଟ୍ କରୁଛୁ ଏବେ ଆମକୁ ଦେଖିବାକୁ ମିଳିଲା ସାଉଥ୍ ଆଫ୍ରିକା ଟିମ୍ ଆସିଥିଲେ ଇଣ୍ଡିଆ ୱେଟ୍ କରୁଛୁ ସାଉଥ୍ ଆଫ୍ରିକାର ଯେଉଁ ଟିମ୍ ଆସିଛନ୍ତି ଆପଣଙ୍କ ତାଙ୍କ ଭିତରେ ଫେଭରେଟ୍ ପ୍ଲେୟାର କିଏ ଆମର କ୍ୱିଣ୍ଟାଲ୍ ଡିକ ଆମର କ୍ୱିଣ୍ଟାଲ୍ ଡିକ ଆଚ୍ଛା ନିକଟରେ ଆଇପିଏଲ୍ 100 ମାରିଥିଲେ ବାରବାଟୀରେ କ'ଣ 140 ଦେଖିବା ଯେ ତାଙ୍କ ଉପରେ ଡିପେଣ୍ଡ କରେ ସେ କେତେ କରିବେ ଆଉ ଆଚ୍ଛା ଭାରତୀୟ ଦଳ 5ଟା ବେଳେ ସମୟ ରହିଛି ଆପଣ ଅପେକ୍ଷା କରିବେ ସେମାନେ କେତେ ପହଞ୍ଚିବେ ଆପଣ ଦେଖିବେ ହଁ ଆମେ ଅପେକ୍ଷା କରିବା ଆଉ ଇଣ୍ଡିଆ ଫ୍ୟାନ୍ ହେଇଛୁ ଅପେକ୍ଷା କରିବନି ହବ କେମିତି ଆମର ବିରାଟ କୋହଲି ଆସିନି ବିରାଟ କୋହଲି ଆସିନି ସେଥିପାଇଁ ଆମେ ହାର୍ଦ୍ଦିକ ପାଣ୍ଡିଆକୁ ଦେଖିବାକୁ ଚାହିଁବୁ ଆଉ ସକାଳ 9ଟାରୁ ଆଜି ଆସି ଅପେକ୍ଷା କରିଛୁ ଏଠି ଆଉ ଏଇନେ ସାଉଥ୍ ଆଫ୍ରିକା ଦଳ ଆସି ପହଞ୍ଚିଲେ ବହୁତ ଖୁସି ଲାଗୁଛି ଦେଖୁଥିଲି ଯେତେବେଳେ ଟିମ୍ ପହଞ୍ଚିଲା ସମସ୍ତଙ୍କ ହାତରେ ମୋବାଇଲ ଥିଲା ଫଟୋ ଫଟୋ ଉଠେଇଲେ ବହୁତ ଫଟୋ ଉଠିଛି ବହୁତ କ୍ୱିଣ୍ଟାଲ୍ ଡିକ ଲୁଙ୍ଗି ନିଗିଡ଼ି ନା ସମସ୍ତଙ୍କ ଫଟୋ ଉଠିଛି କାହାକୁ ଦେଖିଲ ଡେଭିଡ୍ ମିଲାନ ଆଉ ଲୁଙ୍ଗି ନିଗିଡ଼ି ଆଉ ଡିକ ଫେଭରେଟ୍ କିଏ ଡିକ ବାରବାଟେ ଭଲ ଖେଳିବେ ଆଜ୍ଞା କିଏ ସାଉଥରେ ଭଲ ଖେଳିବ ନା ଇଣ୍ଡିଆ ଭଲ ଖେଳିବ ଇଣ୍ଡିଆ ଇଣ୍ଡିଆ ଭଲ ଖେଳିବ ଜିତିବ ଆଜ୍ଞା ରନ୍ ହବ
ଦେଖନ୍ତୁ ପିଲାମାନଙ୍କ ମଧ୍ୟରେ ଉତ୍ସାହିତ, ଛୋଟ ପିଲାଠୁ ବଡ଼ ସମସ୍ତେ ଅପେକ୍ଷା କରିଛନ୍ତି ତାଙ୍କର ଫେଭରେଟ୍ ପ୍ଲେୟାରକୁ ଦେଖିବେ ପାଖରୁ ଏବଂ ତାଙ୍କ ମୋବାଇଲରେ କ୍ୟାପଚର ରଖିବେ ଏବଂ ଏ ଯେଉଁ ମୁହୂର୍ତ୍ତ ରହିଛି ତାକୁ କିଭଳି ମନେ ପକାଇବେ ପରବର୍ତ୍ତୀ ଅବସ୍ଥାରେ। ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ଆପଣଙ୍କ ସହିତ ଯୋଡ଼ିବୁ, କାରଣ ସାଉଥ ଆଫ୍ରିକା ଟିମ୍ ତ ପହଞ୍ଚି ସାରିଛନ୍ତି, ସେମାନଙ୍କର ପ୍ରାକ୍ଟିସ୍ ସେସନ୍ ମଧ୍ୟ ଆରମ୍ଭ ହୋଇଯିବ ଏବଂ ସେମାନେ 3 ଘଣ୍ଟା ଧରି ସେମାନଙ୍କର ଅଭ୍ୟାସ କରିବେ ଏବଂ ଅପରାହ୍ନରେ ଟିମ୍ ଇଣ୍ଡିଆ ମଧ୍ୟ ଯିବ। ପାଖାପାଖି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ସେମାନେ ମଧ୍ୟ ଅଭ୍ୟାସ କରିବାର ଯାହା କାର୍ଯ୍ୟକ୍ରମ ରହିଛି ବା ଯାହା ତାଙ୍କର ଯେଉଁ ଭେନ୍ୟୁ ରହିଛି ଯାହା ସେହି ହିସାବରେ ରେଡ଼ି କରାଯାଇଛି। ଅନ୍ୟପଟେ ବାରବାଟୀ ବି ପ୍ରସ୍ତୁତ ଆସନ୍ତାକାଲିର ହାଇ ଭୋଲ୍ଟେଜ୍ ମ୍ୟାଚ୍ ପାଇଁ। ଧନ୍ୟବାଦ ବିଶ୍ୱଜିତ।